ମଉସା ଆମର ଏଇ ଯେଉଁ ଆଧ୍ୟାତ୍ମିକ ଚେତନା ଭଜନ ମଞ୍ଜରୀକୁ ଆସିଥିବାରୁ ଧନ୍ୟବାଦ। ଆଉ ଆମର ଯେଉଁ ଶ୍ରୋତାମାନେ ଅଛନ୍ତି ସେମାନେ ବିଶେଷ କରି ସାମାଜିକ ଆଉ ଆଧ୍ୟାତ୍ମିକ ଯେଉଁ ଆମର ଯେଉଁ ସବୁ ଯାହା ଡିସ୍କସନ୍ ହେଉଛି ସବୁ ତା ଉପରେ ଶୁଣିବା ପାଇଁ ସମସ୍ତେ ବ୍ୟଗ୍ର। ଆଉ ଆପଣଙ୍କ ମୁହଁରୁ ଆମେ ଆଜି କିଛି ଗୋଟେ ନୂଆ ଜିନିଷ କିଛି ଶିଖିବୁ। ଆଉ ଆଜିର ଶୀର୍ଷକଟା କ'ଣ ମଉସା? ଅଧିକା ଧନକୁ ଆଶା କାହିଁକି? ଆଚ୍ଛା, ତାକୁ ବିବରଣୀ କରିବେ ଟିକେ ଅଳ୍ପ ସମୟ, ତାପରେ ଆମେ ତାକୁ ବିଶେଷ ଭାବରେ କରିବା। ଆଉ ତା ବିଷୟରେ ମୁଁ କିଛି କୋଶ୍ଚିନ୍ ପଚାରିବାକୁ ଚାହୁଁଛି। ଏଇଟା ଆମର ଯେଉଁ କହିଲେ ଯେଉଁ ଅଧିକା ଧନକୁ ଆଶା କାହିଁକି, ଏଇଟା ମନରୁ କେଉଁଠୁ ଆସିଲା, କାହିଁକି ଏଇଟା ଭାବିଲେ ଗୀତ ଲେଖିବେ ବୋଲି? ଆଚ୍ଛା, ମହାବ୍ରହ୍ମଂ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟୋ ହରି ସର୍ବଘଟେଜ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହଂ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍मै ଶ୍ରୀ ଗୁରवे ନମଃ। अखण्डमण्डलाकारं व्याप्तजेन चराचरं तत्पदं दर्शितं येन तस्मै श्रीगुरवे नमः। अज्ञानतिमिरन्धस्य ज्ञानाञ्जनशलाकया चक्षुर्निमीलितं येन तस्मै श्रीगुरवे नमः। मन्नाथ श्रीजगन्नाथ मद्गुरु श्रीजगद्गुरु ममात्मा सर्वभूतात्मा तस्मै श्रीगुरवे नमः। ब्रह्मानन्दं परमसुखदं केवलं ज्ञानमूर्तिं द्वन्द्वातीतं गगनसदृशं तत्त्वमसादिलक्ष्यम् एकनित्यं विमलमचलं सर्वादिशाखिभूतं भावातीतं त्रिगुणरहितं ସଦ୍ଗୁରୁତଂ ନମାମି ସଦ୍ଗୁରୁତଂ ନମାମି ସଦ୍ଗୁରୁତଂ ନମାମି। ତ ଯେଉଁଟା ଆମର ଜିନିଷ ଆପଣ ଏଟାକୁ ବିଶେଷ ଭାବରେ ବିବରଣୀ କରନ୍ତୁ। ହଁ। କାହିଁକିରେ ମନ ଧନ ପାଇଁ ଧନ୍ଦି ହେଉ ଏତେ, କାହିଁକିରେ ମନ ଧନ ପାଇଁ ଧନ୍ଦି ହେଉ ଏତେ, କାହିଁକିରେ ମନ ଧନ କିଚିର କେ ସ୍ଥିର ନୁହେଁ, କିଚିର କେ ସ୍ଥିର ନୁହେଁ ଅନିତ୍ୟ ମୋର ଜଗତେ, କାହିଁକିରେ ମନ ଧନ ପାଇଁ ଧନ୍ଦି ହେଉ ଏତେ, କାହିଁକିରେ ମନ ଧନ ପିତା ମାତା ବନ୍ଧୁ ଭାଇ ଭଗିନୀ ଭାରି ଯା କେହି, ପିତା ମାତା ବନ୍ଧୁ ଭାଇ ଭଗିନୀ ଭାରି ଯା କେହି ନୁହେଁ କେ କାହାର ପୁତ୍ର ମାୟା ବନ୍ଧନ ସମସ୍ତେ, କାହିଁକିରେ ମନ ଧନ ପାଇଁ ଧନ୍ଦି ହେଉ ଏତେ, କାହିଁକିରେ ମନ ଧନ ମହୁମାଛି ପ୍ରାୟ ମନ ସଞ୍ଚୟ କରିଛୁ ଧନ, ମହୁମାଛି ପ୍ରାୟ ମନ ସଞ୍ଚୟ କରିଛୁ ଧନ, ଯାକୁ ପ୍ରାପ୍ୟ ସେ ଭୁଞ୍ଜିବ ନୁହୋଇ ତୋର କିଞ୍ଚିତେ, କାହିଁକିରେ ମନ ଧନ ଆପିଅର ଯିବା ଧନ ଭୁଞ୍ଜିବେ କୁଟୁମ୍ବ ଜନ, ଆପେଅର ଯିବା ଧନ ଭୁଞ୍ଜିବେ କୁଟୁମ୍ବ ଜନ, ଆପେଅର ଯିବା ଧନ ପାପେ ଭାଗି କେ ନହିବେ, ପାପେ ଭାଗି କେ ନହିବେ ସେ ପାପ ଖାଇବ ତୋତେ, କାହିଁକିରେ ମନ ଧନ ଚିଦାନନ୍ଦ ଆତ୍ମା ତୋର ଶରୀରୁ ହେଲେ ବାର, ଚିଦାନନ୍ଦ ଆତ୍ମା ତୋର ମୋଡ଼ କାଢ଼ କାଢ଼ ମୋଡ଼, ମୋଡ଼ କାଢ଼ କାଢ଼ ମୋଡ଼
বলিবে স্বজন যেতে কাহিঁকি রে মন ধন পাই ধন্দি হেউ এতে কাহিঁকি রে মন ধন পঞ্চভূতে গড়া তোর এই যে মরা শরীর পঞ্চভূতে গড়া তোর এই যে মোড়া শরীর মূଳ কলু নচি নীলু আত্মাকু তো হৃদগতে কাহিঁকি রে মনোদন ইন্দ্রিয় গণ নিবারি মুখে বল হরি হরি ইন্দ্রিয় গণ নিবারি তরি জীবু ভবারি শঙ্কিবে সমন দূতে কাহিঁকি রে মনোদন হরে রাম মহামন্ত্র ভবানবকু বইত হরে রাম মহামন্ত্র ভবানবকু বইত হরে রাম মহামন্ত্র বজরে মন সতত বজরে মন সতত কহি প্রফুল্ল গীতে কাহিঁকি রে মনোদন পাই দ্বন্দ্বী হেউ এতে কাহিঁকি রে মনোদন কে চির কে স্থির নুয়ে অনিত্য মর জগতে কাহিঁকি রে মনোদন।